ପବନ ବେଗରେ ଘୋଡ଼ା ଦୌଡ଼ାଉଛନ୍ତି ଛୋଟ ଛୁଆ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରୁ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ସ୍ୱାଭିମାନ ଅଞ୍ଚଳରେ ପୂର୍ବରୁ କୌଣସି ରାସ୍ତାଘାଟ ନଥିବାରୁ ସେଠିକାର ଲୋକମାନେ ଘୋଡ଼ା ଉପରେ ନିର୍ଭର କରୁଥିଲେ। ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯିବା ଆସିବା କିମ୍ବା ଜିନିଷପତ୍ର ନେବା ଆଣିବା କରିବାରେ ଘୋଡ଼ା ହିଁ ବ୍ୟବହାର କରୁଥିଲେ। ବର୍ତ୍ତମାନ ମଧ୍ୟ ଅନେକ ଗ୍ରାମରେ ରାସ୍ତା ପହଞ୍ଚିଥିବା ବେଳେ ଅନେକ ଗ୍ରାମରେ ପହଞ୍ଚି ପାରିନି, ଫଳରେ ଏଠାକାର ଲୋକମାନେ ଏବେ ବି ଘୋଡ଼ା ଉପରେ ନିର୍ଭର କରୁଛନ୍ତି। ସ୍ଥାନୀୟ ଅଞ୍ଚଳର କିଛି ଛୋଟ ପିଲା ଘୋଡ଼ା ସବାର କରୁଥିବାର ଦୃଶ୍ୟ ଏବେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ନାଗେଶ୍ୱର ଭାଇ ଆଇଲା ନିହାତି।